आजिर खबरकु स्वागत करुछि मु प्रियमदा संपूर्ण खबर देखिबा अगर आसुन देखिबा आजर हेडलाइन्स माड़िया सूची आहुरी शीत वर्षा सारा राज्य में आसंता चारि दिन मध्य प्रबल शीत अधिकांश जिले में शीत सह वर्षा हेबो बोली आकलन कला पानीपाग विभाग प्रदीप माझी विवादियों मंतव्य को नहीं राजनैतिक महल में हटचमट कांग्रेस नेता तारावाहिनी पति प्रदीप मंतव्य को कले निंदा सेपटे प्रदीप नाबालिका को न्याय देवाई ठीक करिछंती कहिले सुर राउतराय झारसुगुड़े चाकरी देवा नाँ युवती गणदुष्कर्म होता अभियोग चाकरी देवा नाँ एक कोठरी में होगी गणदुष्कर्म घटन दुई जन को पुलिस अटक रखी करुछि पचराउचरा दीर्घ दिन पर गांव को फेरला महाराष्ट्र में बंधा पड़ा दादन श्रमिक कलाहांडी जिला श्रम विभाग और पुलिस उद्यम गांव को फेरी सूचना 50,000 टंका रे ठिकादार पाखरे बंधु को बंधु बंधा पकाई फेरार हो जाइथिबा सूचना भिजिलांस चलने फसिले उदोला हॉर्टिकल्चर ऑफिसर आय बहिर्भूत संपत्ति ठूल अभियोग में भिजिलांस चढ़ाउ करिथिबा सूचना दीर्घ दिन हला ऑफिसर को नाँ रे आसुथिला आय बहिर्भूत संपत्ति ठूल अभियोग सारा राज्य में जारी रही शीतर लहरी तापमात्रा केतेक स्थान में 10 डिग्री तलकूल केतेक स्थान में कुहुड़ी छाड़ुना आगामी चार दिन जाए शीतर तापमात्रा एभली रहिबो बोली आकलन करिछि पाणिपाग विभाग से हीपरी एबे केतेक स्थान में वर्षा मध्य होइछि उत्तर और दक्षिण ओडिशार केतेक स्थान में वर्षार मात्रा अधिक होइछि दुई दिन ड्राई वेदर रहिबा परे शीतर मात्रा वृद्धि पाइब विभिन्न स्थान में 4-6 डिग्री कमिजिबो बोली कहा वर्तमान सुंदरगढ़ अनुगुल मयूरभंज में प्रबल शीत अनुभूत होता बेले सुंदरगढ़ में सर्वनिम्न 10.8 तापमात्रा रही तबे आसंता 8 दिन पर बालेश्वर भद्रक जगत सिंहपुर केन्द्रापड़ा कलाहांडी आदि जिलार वर्षा हेबो बोली पाणिपाग ऑफिस तरफ रु कहा जाइछि काल से 28-31 ड्राई वेदर रहेगा फिर फर्स्ट से थर्ड का बीच में उड़ीसा में रेन होने का चांसेस है थंडरस्टॉर्म्स टेम्परेचर जो है मिनिमम टेम्परेचर व नाइट टेम्परेचर जो है अभी 4-6 डिग्री फॉल करेगा अगला 2 दिन में ठीक है अभी जो है आपका 15-16-17 जो है इसमें फॉल करके 10-11-8 इस तरह से आ जाएगा ठीक है तो 4-6 डिग्रीज तक फॉल करेगा तो कोल्ड कंडीशन व कोल्ड वेव कंडीशन भी होने का चांसेस है कुछ डिस्ट्रिक्ट्स में तो वार्निंग जो है अभी वार्निंग हमारा कोल्ड वेव वार्निंग नेक्स्ट 24 आवर्स में सुंदरगढ़ देवगढ़ ओंगुल 3 डिस्ट्रिक्ट में दिया है और कोल्ड डे मीन्स डे टेम्परेचर भी हमारा अभी कम रहेगा तो सुंदरगढ़ केवंझर ओंगुल मयूरभंज इसमें कोल्ड डे कंडीशन डे में भी कोल्ड फीलिंग ज़्यादा होने का चांसेस है बाकी सभी डिस्ट्रिक्ट में ही रहेगा क्योंकि 4-6 डिग्रीज टेम्परेचर फॉल करेगा मीन्स कोल्ड कंडीशंस रहेगा अगला 2-3 दिन में चाषी को धान अमल स्थिति रे वर्षा ना सुनी चाषी को मन रे छनका पछि ब्यूरो रिपोर्ट डीटीवी ओडिया बीजेडी बीजेपी भाई भाई लोकों को है लुचेबा को बीजेडी चेष्टा करूथले मध्य लुचु नहीं भारत वर्ष रे समस्त रहिबा दरकार हिंदू मुसलमान समस्त को पाई एई देश हेले मोदी सरकार लोकों को अलगा करबा को चाहु छंती कहिछंती कांग्रेस नेता सुर राउतराय ए जो मोदी साथ रे हाथ मिलिले सब क्षेत्र रे मिसिले भाई भाई हले सब मिल समर्थन कले एवं से मागिले एमपी देदेले ए जो मिल रे जातियान भाव सृष्टि कले मोदी शाह जो समर्थन कले निजे नवीन बाबू भारत बर्ष सर्वधर्मर देश ये हिंदू मुसलमान ख्रिस्टियान सिख जैन भाषी ख्रिस्टियान हमें भाई भाई भाईचारिया हिसाब से सारा भारत में चलो तुम्हें गोटे ख्रिस्टियान को इनवाइट कर बुद्धिस्टिंग कर फास्टिंग कर सिख कर तुम्हें ये मुसलमान कर ये कौन ये कि जातियाण भाव खंड खंड कर भारत वर्ष को मोदी सेहीपरी गतकाली प्रदीप माझी देइथिबा मंतव्यकु से नापसंद करिछंती नाबालिकाकु दुष्कर्म परे हत्या हेबा अत्यंत निंदनीय घटना सरकार सबु किछि चापी देउछंती एहार जवाब सरकार देबा दरकार बोली सुर कहिछंती ए माने से लोकटाकु मु धन्यवाद देबि आइ गोटे दुखुनो गोटे कोहळ बैसरी जेटाकु रेव करि अनुरोध करदे एथि दळ कोण अति गांधी कोण गोपबंधु कोण जे कोण जदि गोटे छोटिया कोहळिया जेटाकु रेव करि हत्या करा जइबो जवाब
प्रदीप देखा मंतव्य पेट्रोल रेडी रख कहे जलाय देवा प्रसंगे सुर समर्थन से कहते प्रदीप रखा कथा कहते पकड़ कथा कही ना सरकार एक जीक गुरुत्व पीड़ितार पर किपर न्याय मिल से बाबद कहीं मुह खोलना पलटा प्रश्न कहते आसंता समस्ते एकाठी हो बीजेपी सरकार एभली भाईचारा नीति नष्ट कर विरोध में राज्यपाल भेटे गणतंत्र बचाई प्रशासन कर राज्यपाल कर्मी दबु से मीटिंग करू मीटिंग कला गाँ गली तृणमूल स्तर को जीव युवक को छात्र को महिला को आदिवासी हरिजन समस्त एकाठी कर साढ़े चार कम्युनिका कंग्रेस झारखंड देख मध्यप्रदेश देख राजस्थान देख महाराष्ट्र देख हरियाणा देख कंग्रेस भारी आईला दिल्ली एवं बिहार में भोट हम एवं जो हवा झारखंड में पड़ा ओडिशा कमिला थरहार नवीन पट्टनायक आमरा तो एथर युद्ध हम बीजेपी सहित सारा भारत रोचे सहित हम खूब बढ़िया हम नव मोदी पाकुड़ा सब झड़गला खाली केसरटा अच्छी कौदिन गली पड़ोचा ब्यूरो रिपोर्ट डीटीवी ओडिया। चाकरी आड़े युवती गण दुष्कर्म झारसुगुड़ा थाना अंचल होभली जघन्य कांड 22 वर्षिया युवती एभली गण दुष्कर्म शिकार होई। सूचना अनुसार युवती जनक चाकरी करने चाहते आतीक बेले शरीर उपर कामुक पुरुष पड़ा खराब नजर युवती एकुटिया डाकि एक घरे गण दुष्कर्म करते सेठारे युवती जनक जोरें चित्कार करिबारु स्थानीय लोके उद्धार करते हेले सेते बड़कु सबु काम सरी जाइथिला। पुलिस एक घटनारे एक मामला रुजु करी लैकरा अंचलर विकास पटेल एवं अनिल माकट को थाना रे अटक रखी हेले घटनार मास्टरमाइंड दीपू फेरा रहुछि। पुलिस दीपू को धरिबा पई जाल बिछाइथिबा बेले थाना रे घुमुरी घुमुरी कांदुछि पीड़िता परिवार बोझ निज मुंडरे नेई चाकरी करबा को बाहरिथिला हेले चाकरी करबा आगरु तार सबु किछि सर्वनाश होइछि। तबे पुलिस ए घटनारे पीड़िता को की प्रकार न्याय दउछि एबे ताकु ही अपेक्षा। झारसुगुड़ा प्रीतम पंडा रिपोर्ट डीटीवी ओडिया। गांव को फेरी महाराष्ट्र में बंधा पड़ा दादन खुशीर माहौल खेली जा समग्र अंचल महाराष्ट्र ठिकाधर पाखे सांग को बिक्री करी फेरार हो जाता सांग पुलिस घटनारे हस्तक्षेप करने गांव को फेरी दादन श्रमिक कलाहांडी जिला कलमपुर ब्लॉक हारामाळ गांवर नरोत्तम सबर को सांग मोहन दलपति महाराष्ट्र को नहीं सेठारे से अधिका रोजगार करने कथा कही सेठारे से बंधा पकाई फेरार हो जाते यह घटना चर्चा को आसवा पर जयपाटना पुलिस मामला रुजु कर तदंत आरंभ कर महाराष्ट्र पुलिस सहायतार नरोत्तम को उद्धार कर मोहन दलपति पुलिस अटक रखी अधिक तदंत जारी रखी नरोत्तम गाँव में पहुंचा पर खुशी माहौल देखा मिली। दादन चलाण कथा जिते बार घर में ग्रामवासी के कहले आमे से मानके नहीं करी प्रशासन द्वारस्थ हेलु आज आम गाँव रोटे खुशी लहर सृष्टि जे जहाँकि आशा नहीं करू थी ग्रामवासी जे से दादन फेरवा कि नहीं फेरवा से बर्तमान पहुँची चंकर घर के एवं तांकर परिवार रे गोटे खसर हसर लहरी सृष्टि आम एजे समस्त मीडिया बंधु के गाँववासी तरफ निवेदन कृतज्ञता ज्ञापन करुचुँ तथा कलाहांडी जिला प्रशासन विभाग के एवं थानार एसआई टीएन राव के बहुत बहुत कृतज्ञता ज्ञापन करे गाँववाला कि गाँववाला जा जिला प्रशासन रे कहले जिलापाल के जिलापाल एसपी के निर्देश देले निर्देश देला परे ठिकादार के नहीं कर से अटक रखले थाना रे से टाइम से आमके छाड़ी देला 2500 दे करी आ बाकी पैसा से महान दलपति नहीं जाइए बोल कहला से जिलापाल पुलिस और मीडिया के धन्यवाद जन मोर स्वामी दादन शर्मी भाव जा मोर गाँववाला कोपरेट कले
ଏସ୍ପି ସବୁ ଏସ୍ପି ଲେବର୍ କମିଶନ ମିଡ଼ିଆ ସବୁ କିଛି କୋପରେଟ୍ କଲେ ମୋର ସ୍ୱାମୀ ଘରକେ ଫେରି ଆସିଲେ। କଲମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ଭିଜିଲାନ୍ସରେ ଫସିଛନ୍ତି ଉଦଳା ସରକାରୀ ହର୍ଟିକଲଚର ଅଫିସର ମାଳୀ ଉଦ୍ଧବ ଚନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ତାଙ୍କର କପ୍ତିପଦା ବାସଭବନ ସହ ବଡ଼ ଆବପଦା ଫାର୍ମ ହାଉସ୍, ନୁଦଡ଼ିହାର, ଜାମବଣିରେ ଥିବା ଶ୍ୱଶୁର ଘର ଉଦଳା ଅଫିସରେ ଚଢ଼ାଉ କରିଥିଲା। ବାଲେଶ୍ୱର ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ବିଭିନ୍ନ ସମୟରେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଚଢ଼ାଉ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। କଥାରେ ଅଛି ଦୁଃଖ ଯେତେବେଳେ ଆସେ ବନ୍ଧୁ ବାନ୍ଧବକୁ ନେଇ ଆସେ, ଆଉ ସେତିକି ବେଳେ ଅର୍ଥ ନଥିଲେ କିଛି କରିହୁଏ ନାହିଁ। ଖୋର୍ଦ୍ଧା ଜିଲ୍ଲା କୁନ୍ତଳା ବାଇ ନୂଆ ସାହି ଗାଁର ମିଟି ନାୟକ ଆଜକୁ 6-7 ବର୍ଷ ହେବ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ରହିଛନ୍ତି। ବଞ୍ଚିବା ପାଇଁ ଆଶା ରହିଛି, ହେଲେ ଅର୍ଥ ସାଜିଛି ବାଧକ। ବାପା ମା ଝିଅ ମିଟିର ଚିକିତ୍ସା ପାଇଁ ସବୁ ବିକି ସାରିଲେଣି, ହେଲେ କିଡ୍ନି ରୋଗ ଭଲ ହେବାର ନାଁ ଧରୁନି। ଭୁବନେଶ୍ୱର ଏମ୍ସ ଡାକ୍ତର ଦିଲ୍ଲୀ ଏମ୍ସକୁ ରେଫର କରିଛନ୍ତି, ହେଲେ ଟଙ୍କା ନଥିବାରୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ମିଟି। ଭଙ୍ଗା ଦଦରା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ମିଟିଙ୍କ ପରିବାରବର୍ଗ। ସ୍ୱାମୀ ସ୍ତ୍ରୀଙ୍କ ତିନି ଝିଅରେ ଗୋଟିଏ ପୁଅ। ଦିନ ମଜୁରିଆ ଭାବେ ସ୍ୱାମୀ ପାଣ୍ଡବ ପେଟ ପଶୁଥିବା ବେଳେ ବଡ଼ ରୋଗ ଭଲ କରିବା ତାଙ୍କ ପାଇଁ ଚିନ୍ତାର କାରଣ ସାଜିଛି। 2016 କିମ୍ସ ଓ 2018 ଏମ୍ସରେ ଚିକିତ୍ସା କରାଇଥିଲେ, ଆଉ ସେତିକି ବେଳେ ଘରରେ ଯାହା ଥିଲା ସବୁକିଛି ବିକି ଦେଇଛନ୍ତି। ଏଭଳି ଅବସ୍ଥାରେ ସରକାରୀ ସାହାଯ୍ୟ ପାଇଁ ବହୁବାର ଯାଇଛନ୍ତି, ହେଲେ ପ୍ରକୃତ ଗରିବଙ୍କ କଥା ଶୁଣିବ କିଏ? ଏ ବାବଦରେ ଆମ ପ୍ରତିନିଧି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏହି ଘଟଣା ବାବଦରେ ସମ୍ପୂର୍ଣ୍ଣ ଜାଣିନଥିବା କହିଥିଲେ ସେ, ଆଉ ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20,000 ଟଙ୍କା ଓ ଆଗାମୀ ଦିନରେ ଚିକିତ୍ସା ପାଇଁ ଅଧିକ ସହାୟତା ପ୍ରଶାସନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରକୃତରେ ପ୍ରଶାସନ ଏଠାରେ ସହାୟତା କଲେ ମିଟିର ଜୀବନ ବଞ୍ଚିଯାଆନ୍ତା ବୋଲି କୁହାଯାଇଛି। ଚିରିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସ୍ସି 6 ୱାର୍ଡ ନୂଆଗାଁର ବାସିନ୍ଦା ଶଙ୍କର ପ୍ରଧାନଙ୍କର 40 ବସ୍ତା ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଗୁରୁବାର ଦିନ ସେ ଧାନ ଅମଳ କରି ରଖିଥିଲେ, ହେଲେ ଝିପି ଝିପି ବର୍ଷା ହେବାରୁ ଧାନ ବିଲରୁ ଘରକୁ ନେବା ସମ୍ଭବ ହୋଇନଥିଲା। ସମସ୍ତ ଧାନ ସେ ଧାନ ଖଳାରେ ରଖିଥିଲେ, ହେଲେ ରାତି 9 ଧାନ ବସ୍ତାରେ ନିଆଁ ଲାଗିଯାଇଥିଲା। ଏହି ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ କରିଥିଲା, ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କେହି ଦୁର୍ବୃତ୍ତ ଏପରି କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଥାନାରେ ଏହି ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଶୁଭଲକ୍ଷ୍ମୀ ଟେଲି ସର୍ଭିସ ମୋବାଇଲ ଦୋକାନରୁ 200,000 ଟଙ୍କାର ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ଦୋକାନର ଆଜିବେଷ୍ଟ ଭାଙ୍ଗି ମୋବାଇଲ ସାମଗ୍ରୀ ଚୋରମାନେ ନେଇଯାଇଛନ୍ତି। ଥାନା ପାଖରେ ଥିବା ଏହି ଦୋକାନରୁ କିପରି ଭାବରେ ଚୋରି ହେଲା ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗରୁ ଏହି ଦୋକାନ ସହ ଅନ୍ୟ ଦୋକାନରୁ ମଧ୍ୟ ଚୋରି ହୋଇଥିଲା, ତେବେ ପୋଲିସର ପେଟ୍ରୋଲିଂ ଦୁର୍ବଳ ଥିବାରୁ ଚୋରମାନେ ଏପରି କରୁଥିବା ଅନୁମାନ କରାଯାଉଛି। ସେପଟେ ଏହି ଘଟଣାରେ ଏକ ମାମଲା ରୁଜୁ ହେବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଞ୍ଚଳରେ ଚାଲିଥିବା 14 ଜଳକେଳି ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଡ୍ରିମ୍ଷ୍ଟାର ସୋସିଆଲ ସର୍ଭିସ ଅର୍ଗାନାଇଜେସନ ତରଫରୁ 3 ଧରି ମହୋତ୍ସବ ଚାଲିଥିଲା। ଉଦ୍ଯାପନୀ ଉତ୍ସବରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ମହୋତ୍ସବ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛି ବୋଲି ବିଧାୟକ କହିଥିଲେ। ଶେଷ ଦିନରେ ଝୋଟି, ମ୍ୟୁଜିକ୍ ଚେୟାର, ସ୍ଲୋ ସାଇକଲ, ଆଧ୍ୟାତ୍ମିକ କୁଇଜ୍ ଆଦି ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ଆଲୋକ କୁଣ୍ଡୁ ଓ କଳାକାରମାନେ ଭଜନ ପରିବେଷଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅର୍ଗାନାଇଜେସନର ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲେ। ସେମାନେ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ ରିପୋର୍ଟ ଡିଟିଭି ଓଡ଼ିଆ। ଆସନ୍ତା 29 ରାଜ୍ୟ ସଂଗ୍ରହାଳୟରେ ଏକ ପୋଷ୍ଟାଲ ଗ୍ୟାଲେରୀ ଉନ୍ମୋଚନ ହେବ। ଓଡ଼ିଶା ମୁଖ୍ୟ ଡାକ ପରିମଣ୍ଡଳ ଓ ରାଜ୍ୟ ସଂଗ୍ରହାଳୟର ମିଳିତ ଆନୁକୂଲ୍ୟରେ ଏହା ଉନ୍ମୋଚନ ହେବ ବୋଲି ସୂଚନା ମିଳିଛି। ବହୁତ ପୁରୁଣା କାଳରୁ ଏହି ଡାକ ସେବା ଚାଲିଆସୁଛି। ଡାକ ସେବା ଓ ତାର ଇତିହାସକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ରାଜ୍ୟ ମୁଖ୍ୟ ମହାଡାକପାଳ ଓ ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ ପ୍ରୟାସ ଆରମ୍ଭ କରିଥିଲେ। ରାଜ୍ୟ ସରକାର 2019 ଅକ୍ଟୋବର 9 ମଞ୍ଜୁରୀ ପ୍ରଦାନ କରିଥିଲେ। ପୋଷ୍ଟାଲ ଗ୍ୟାଲେରୀରେ ଡାକ ବିଭାଗର ଯନ୍ତ୍ରପାତି, ଡାକ ଟିକଟ, ଆସବାବପତ୍ର, ନଥିପତ୍ରକୁ ସ୍ଥାନିତ କରାଯିବ। ସ୍ୱଳ୍ପ ସମୟ ଭିତରେ ସାରା ରାଜ୍ୟରେ ଥିବା ଡାକ ବିଭାଗଗୁଡ଼ିକରୁ ପୁରୁଣା ସାମଗ୍ରୀ ଉଦ୍ଧାର କରି ରାଜ୍ୟ ସଂଗ୍ରହାଳୟ ପୋଷ୍ଟାଲ ଗ୍ୟାଲେରୀରେ ସ୍ଥାପିତ କରିବାର ତତ୍ପରତାରେ ସଫଳ ହୋଇଛି ଡାକ ବିଭାଗ।
ସାରା ଦେଶରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏହି ପୋଷ୍ଟାଲ ଗ୍ୟାଲେରୀରେ ମହାତ୍ମା ଗାନ୍ଧୀଙ୍କ ଉପରେ ପର୍ଯ୍ୟବସିତ ଡାକ ଟିକେଟ୍ ସ୍ଥାନ ପାଇବ। ଏହାସହ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ସ୍ୱତନ୍ତ୍ର ଡାକ ଟିକେଟ୍ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତ ଓ ବକ୍ସି ଜଗବନ୍ଧୁଙ୍କ ଉଦ୍ଦେଶ୍ୟରେ ଡାକ ବିଭାଗ ତରଫରୁ ଦୁଇଟି କଭର ମଧ୍ୟ ଉନ୍ମୋଚିତ ହେବ ବୋଲି କୁହାଯାଇଛି। ରାଜ୍ୟପାଳ ଏହାକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ଯେଉଁ ପ୍ରେସ୍ କନଫରେନ୍ସ ଡକା ହେଇଥିଲା ତାର ଲକ୍ଷ୍ୟ ହେଉଛି ଆସନ୍ତା 29 ଦିନ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ରେ ଗୋଟେ ପୋଷ୍ଟାଲ ଗ୍ୟାଲେରୀ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ଇନାଗୁରେସନ୍ ହେବ। ସେ ପୋଷ୍ଟାଲ ଗ୍ୟାଲେରୀରେ ଖାସ୍ କରି ପୋଷ୍ଟାଲ ଡିପାର୍ଟମେଣ୍ଟର ଇତିହାସ, ପୋଷ୍ଟାଲ ଡିପାର୍ଟମେଣ୍ଟର ଯେତେ ଷ୍ଟେସନାରୀ, ପୋଷ୍ଟାଲ ଡିପାର୍ଟମେଣ୍ଟ ଯେତେ ଜିନିଷ ବ୍ୟବହାର ହୁଏ, ଆମର ଏମ୍ପ୍ଲୟିଜ୍ମାନଙ୍କର ଯେଉଁ ୟୁନିଫର୍ମ ଦିଆଯାଇଥାଏ ତା'ର ନମୁନା, ତା ସାଙ୍ଗକୁ ଯେଉଁ କାମ କରାଯାଏ, ଲେଟର ବକ୍ସ ଯେଉଁ ଆପଣମାନେ ଦେଖୁଛନ୍ତି ରାସ୍ତାରେ ସବୁ ପୋତା ହେଇଛି ବିଭିନ୍ନ ରକମର ଲେଟର ବକ୍ସ, ଏସବୁ ଗୁଡ଼ାକ ସେଠି ସ୍ଥାନିତ ହେବ। ଜନସାଧାରଣ ଜାଣିବେ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟ କିଭଳି ଭାବରେ ତାଙ୍କର ସେବାରେ ନିୟୋଜିତ ହୋଇ ରହିଛି। ଖାସ୍ କରି ଓଡ଼ିଶାରେ ଯେତେ ରକମର ଆମର ପୋଷ୍ଟେଜ ଷ୍ଟାମ୍ପ ଓଡ଼ିଶା ରିଲେଟେଡ଼ ବାହାରିଛି, ସମସ୍ତ ପୋଷ୍ଟେଜ ଷ୍ଟାମ୍ପ ଆମେ ସେଠି ଡିସପ୍ଲେ କରିବୁ। ତା ସାଙ୍ଗକୁ ଏଇଟା 150ତମ ଜନ୍ମବାର୍ଷିକୀ ଗାନ୍ଧିଜୀଙ୍କର, ସେଇ ଉପଲକ୍ଷେ ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ, ଆମର ଓଡ଼ିଶାରେ ମଧ୍ୟ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଗାନ୍ଧୀଙ୍କ ଉପରେ ବିଭିନ୍ନ ଜାଗାରେ ସ୍ପେଶାଲ କଭର ରିଲିଜ୍ ହୋଇଛି। ଗାନ୍ଧୀଙ୍କର ଫୁଟପ୍ରିଣ୍ଟସ୍ ଇନ୍ ଓଡ଼ିଶା ସିରିଜ୍ରେ ଆମର ସ୍ପେଶାଲ କଭର ରିଲିଜ୍ ହୋଇଛି। ତେଣୁ ଯେତେ ରକମର ସ୍ପେଶାଲ କଭର ଓଡ଼ିଶା ଉପରେ ରିଲିଜ୍ ହୋଇଛି ସେଗୁଡ଼ାକ ମଧ୍ୟ ସେଥିରେ ସ୍ଥାନିତ ହେବ। ଗାନ୍ଧୀଜୀଙ୍କ ଉପରେ ପୋଷ୍ଟେଜ ଷ୍ଟାମ୍ପ ଯେତେ ରିଲିଜ୍ ହୋଇଛି ସେଗୁଡ଼ାକ ମଧ୍ୟ ସେଠି ସ୍ଥାନିତ ହେବ। ତା ସାଙ୍ଗକୁ ଦୁଇଟା ଆମର ଯେଉଁ ଦେଶର ସ୍ୱାଧୀନତା ସଂଗ୍ରାମୀ, ଖାସ୍ କରି ଓଡ଼ିଶାର ଯିଏ ବାଳକ ବୀର ବାଜି ରାଉତ, ଶହୀଦ ବାଜି ରାଉତ, ସିଏ ଏବଂ ତାଙ୍କ ଉପରେ ଏବଂ ତା ସାଙ୍ଗକୁ ଯିଏ ଆମର ବକ୍ସି ଜଗବନ୍ଧୁ ତାଙ୍କ ଉପରେ, ଏଇ ଦୁଇଟାରେ ଦୁଇଜଣଙ୍କ ଉପରେ ଆମର ସ୍ପେଶାଲ କଭର, ତାଙ୍କ କମେମୋରେଟିଭ୍ ସ୍ପେଶାଲ କଭର ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ସେଦିନ ରିଲିଜ୍ ହେବ। ଆଉ ଗାନ୍ଧୀଜୀଙ୍କ ଉପରେ ଗୋଟେ ସ୍ପେଶାଲ ଏକ୍ଜିବିସନ୍ ମଧ୍ୟ ସେଠି ଲାଗିବ, ଯାହାକି ଆମର ଛାତ୍ରଛାତ୍ରୀ ସମସ୍ତେ ଏ ଏକ୍ଜିବିସନ୍ ଦେଖି ଗାନ୍ଧୀଜୀ ଯିଏକି ଆମର ଯେଉଁ ଫାଦର୍ ଅଫ୍ ଦି ନେସନ୍ ତ ନିଶ୍ଚିତ, ତା ସାଙ୍ଗକୁ ବିଦେଶରେ ସାରା ପୃଥିବୀରେ ଯେ ସର୍ବ ଆଦୃତ ସେ ଚିତ୍ର ସେମାନେ ସେଠି ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଚୌଦ୍ୱାର ଏବଂ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଚାଉଳିଆଗଞ୍ଜ ଖେଳପଡ଼ିଆରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ମହତାବ, ବିଜେଡ଼ି ନେତା ଦେବାଶିଷ ସାମନ୍ତରାୟ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକଙ୍କ ଆଦର୍ଶ ପାଇଁ ଆଜି ସ୍ୱଚ୍ଛତା ଭାବେ ବିଜେଡ଼ି ସରକାର ରାଜ୍ୟରେ ଶାସନ କରୁଛି। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ଭଲ ପାଇଁ ବିଜେଡ଼ି କାମ କରିବ ବୋଲି କୁହାଯାଇଥିଲା। କାର୍ଯ୍ୟକ୍ରମ ଯାହା କଟକ ସହରରେ କିଛି କାର୍ଯ୍ୟକ୍ରମ ହୋଇଛି, ଯେଉଁଟା ଉଦ୍ଦେଶ୍ୟ ଥିଲା ଜାଇକା ପ୍ରକଳ୍ପ, ସେ କାର୍ଯ୍ୟକ୍ରମ ବିଳମ୍ବ ହେଉଛି। ତାକୁ କିଭଳି ଭାବରେ ସେ ଜାଇକା କଟକ ସହରବାସୀଙ୍କ ଉଦ୍ଦେଶ୍ୟରେ, ଯେଉଁଠି ସ୍ୱରେଜ୍ ଆଉ ଡ୍ରେନେଜ୍ ଯେଉଁଟା ମୁଖ୍ୟ ସମସ୍ୟା କଟକ ସହରବାସୀଙ୍କର, ଅଳ୍ପ ବର୍ଷା ହେଲେ ଗୋଟାଏ ପାଣି ରହିଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସ୍ୱରେଜ୍ ବ୍ୟବସ୍ଥା ନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ଯେ ସ୍ୱରେଜ୍ ଡ୍ରେନେଜ୍ ପାଇଁ 3,000 କୋଟିରୁ ଉର୍ଦ୍ଧ ଟଙ୍କା ମଧ୍ୟ ବ୍ୟବହାର କରିଥିଲେ, ସେ କାର୍ଯ୍ୟକ୍ରମ ଚାଲିଛି। ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ଆଉ ଯାହା କାର୍ଯ୍ୟକ୍ରମ ସବୁ ରହିଛି ସେ କାର୍ଯ୍ୟକ୍ରମ କିଭଳି ଭାବରେ ତ୍ୱରାନ୍ୱିତ ହେବ, ବିଶେଷ କରି ଚୌଦ୍ୱାର ଶିଳ୍ପନଗରୀ, ସେଥିରେ ଓଟିଏମ୍ ଆଉ ଡିପିଏମ୍ ଏସବୁ ବନ୍ଦ ହୋଇ ପଡ଼ି ରହିଛି, କିଭଳି ଭାବରେ ତାକୁ ପୁନରୁଦ୍ଧାର କରାଯାଇପାରିବ, ସେ ମ୍ୟାଟରଗୁଡ଼ିକ ସଂଯୋଡ଼ି ସାରିଛି, ସେଗୁଡ଼ିକ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଆନ୍ତରିକତା ରହିଛି, କିଭଳି ଭାବରେ ଓଟିଏମ୍ ବଦଳରେ ଗୋଟେ ଟେକ୍ସଟାଇଲ୍ ପାର୍କ କରାଯିବ, ଡିପିଏମ୍ ଯେଉଁଟା ବନ୍ଦ ହୋଇ ପଡ଼ି ରହିଛି ସେଇଟା କିଭଳି ଭାବରେ ଯାହାକୁ ଦିଆଯାଇଛି ସେ କିଭଳି ଭାବରେ କାର୍ଯ୍ୟକ୍ରମ କରିବ, ସେତିକି କଥା କରିପାରିଲେ ଭାବୁଛି ଚୌଦ୍ୱାର କଟକରେ ଯାହା ସବୁ ସମସ୍ୟା ଥିଲା ସେ ସମସ୍ୟା ସମାଧାନ ହେଇଛି। ଯାହା ମାନେ ଦଳ ଯେଉଁ ମାନେ ଆମର ଯେଉଁ ହିସାବରେ ନିଷ୍ପତ୍ତି ନିଆଯାଇଛି, ବ୍ୟୁଟିଫିକେସନ୍ ହେବ, ମଡର୍ଣ୍ଣାଇଜେସନ୍ ହେବ ଆଉ ଏବଂ କିଛି ଜାଗା ବାହାରିବ ଯେଉଁଥିରେ କି ପପୁଲେସନ୍ ଆପଣ ଦେଖିପାରୁଥିବେ କଟକ ସହରର ପ୍ରତ୍ୟେକ ଦିନ ବଢ଼ି ବଢ଼ି ଯାଉଛି, ତ ଏହା ପପୁଲେସନ୍କୁ ଦୃଷ୍ଟିରେ ରଖାଇକି ମଧ୍ୟ କରାଯାଇଛି। ବହୁତ ମାନେ ବହୁତ ସୁବିଧା ସୁଯୋଗ ତାଙ୍କୁ ମିଳିବ ଫ୍ୟୁଚର ଡେଜ୍ ମାନଙ୍କରେ। ଏହି ଅବସରରେ ବହୁତ କର୍ମୀ ବିଜେଡ଼ିରେ ଯୋଗ ଦେଇଥିଲେ। କଟକରୁ ଏମ୍ ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ବରୀ ବ୍ଲକ ସନ୍ଥନ ମଠ ନିକଟରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବରୀ ବ୍ଲକ ବିଜେଡ଼ି ଉପସଭାପତି କେଦାର ସାମଲଙ୍କ ନେତୃତ୍ୱରେ ସଭା ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲା ବିଜେଡ଼ି ସଭାପତି ମନୋଜ ମହାପାତ୍ର ଯୋଗଦାନ କରି ସାଧାରଣ ଲୋକଙ୍କ ସାଙ୍ଗରେ ବିଜେଡ଼ି ଅଛି ବୋଲି କହିଥିଲେ। ଆଗାମୀ ଦିନରେ ବିଜେଡ଼ି ଆହୁରି ଜନହିତକର କାମ କରିବ ବୋଲି କୁହାଯାଇଥିଲା। ଦୀର୍ଘ ବର୍ଷ ହେଲା ବିଜେଡ଼ି ଲୋକଙ୍କ ସହିତ ରହି ସମସ୍ତ ସୁଖ ଦୁଃଖରେ ସାମିଲ ରହିଛି। ଅନ୍ୟ ରାଜନୈତିକ ଦଳ ମିଛରେ ଲୋକଙ୍କୁ ଭୁଆଁ ବୁଲାଇ ରାଜନୀତି କରିବାକୁ ଚାହୁଁଛନ୍ତି, ହେଲେ ବିଜେଡ଼ି ଦଳ ଲୋକଙ୍କ ହିତ ପାଇଁ କାମ କରୁଛି ଆଉ ଆଗାମୀ ଦିନରେ ମଧ୍ୟ କରିବ ବୋଲି କୁହାଯାଇଥିଲା। ସେହିପରି କିପରି ସାଧାରଣ ଲୋକେ ବିଭିନ୍ନ ସରକାରୀ ଜିନିଷ ପାଇପାରିବେ ସେଥିପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତେଣୁ ବିଜେଡ଼ି ଆଗାମୀ ଦିନରେ ମଧ୍ୟ ଲୋକଙ୍କ ଏହି ସେବା କରିବ ବୋଲି କୁହାଯାଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ କଲ୍ୟାଣ ମଣ୍ଡପରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ରଘୁନାଥ ସାହୁ, ସାଂସଦ ପ୍ରତିନିଧି ମାନସ ପ୍ରଧାନ, ଭଗବାନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ ନାଁରେ 1997ରେ ଏହି ଦଳ ଗଠିତ ହୋଇଥିଲା। ବିଜୁବାବୁଙ୍କ ଦେହାନ୍ତ ପରେ ଏହି ଦଳ ଗଠିତ ହୋଇଥିଲା। ତେବେ 2000 ଏହି ଦଳ ଶାସନକୁ ଆସିଥିବା ବେଳେ ସେବେଠାରୁ ସଫଳତାର ସହ ଶାସନ କରୁଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଦେୱାନ ବଜାର ମସଜିଦ୍ ପଡ଼ିଆରେ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଏସ୍ ରହମାନ ଏବଂ ମୁଖ୍ୟ ବକ୍ତା ଭାବରେ ସମାଜର ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ ବୋଲି କୁହାଯାଇଥିଲା। ରାଜ୍ୟର ବିଭିନ୍ନ ସ୍କୁଲର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବିଜେଡ଼ିର 23ତମ ସ୍ଥାପନ ଦିବସ ପାଳିତ ହୋଇଯାଇଛି। ଟିଟିଲାଗଡ଼ ଜଗନ୍ନାଥ ମନ୍ଦିରରୁ ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ରାଲି ହୋଇଥିଲା। ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପଟେଲ। ପରେ ବିଜେଡ଼ିର 23ତମ ସ୍ଥାପନ ଦିବସ ପାଳିତ ହୋଇଥିଲା। ଏଥିରେ ହଜାର ହଜାର ବିଜେଡ଼ି କର୍ମୀ ଏକତ୍ରିତ ହୋଇ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତର ଭୁରୁଙ୍ଗା ଗାଁରେ ଅଗ୍ନିକାଣ୍ଡ। ଏଥିରେ ସଦାଶିଫ କରଙ୍କ 2 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଏଯାଏଁ ଜଣାପଡ଼ିନାହିଁ। ଗୁରୁବାର ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତକୁ ଆସିନଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲା, ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଗୁରୁବାର ରାତ୍ରିରେ ପ୍ରବଳ ବର୍ଷା ହୋଇଥିବା ବେଳେ ଶୁକ୍ରବାର ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଇଥିଲା। ପୁରା ଦିନ କୁହୁଡ଼ି ରହିଥିବାରୁ ଲୋକେ ଯାତାୟତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରବଳ କୁହୁଡ଼ି ସାଙ୍ଗକୁ ଛାତିଥରା ଶୀତ ସମସ୍ତଙ୍କୁ ବହୁ କଷ୍ଟ ଦେଇଛି। ସେହିପରି ଏଭଳି ସ୍ଥିତିରେ କୋଇଡ଼ା ବଜାରରେ ଖାଁ ଖାଁ ଦେଖିବାକୁ ମିଳିଥିଲା। ପାହାଡ଼ ଘେରାରେ ଏହି ଅଞ୍ଚଳ ହୋଇଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଥିବା କୁହାଯାଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ମାର୍ଶାଘାଇ କୁଆରପାଳ ନିକଟ ଲୁଣା ନଦୀରେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ନିଶ୍ଚିନ୍ତ କୋଇଲି ବହଲବ ଦେବୀ କଲେଜର ଛାତ୍ରୀ ରୋଜାଲିନ ମହାନ୍ତି। ଗ୍ରାମବାସୀ ଲୁଣା ନଦୀରେ ଛାତ୍ରୀଙ୍କ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଯୁବତୀଙ୍କ ମୃତ୍ୟୁ କିପରି ହେଲା ତାହାକୁ ନେଇ ତଦନ୍ତ ଚାଲିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଜିସିଡି ପଡ଼ିଆରେ ଗଣପର୍ବ ଚୈତି 2019 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠରେ ରୀତିନୀତି କରାଯିବା ପରେ ମାଙ୍କ ପୀଠରୁ ଘଟ ଅଣାଯାଇଥିଲା। ଜଗନ୍ନାଥଙ୍କ ଆଜ୍ଞାମାଳା ଆସିବା ପରେ ଘଟକୁ ଚୈତି ଉତ୍ସବରେ ସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। କଳାକାରମାନେ ପାଦରେ ପାଦ ମିଶାଇ ନୃତ୍ୟ ପରିବେଷଣ କରିଥିଲେ ଆଉ ଏହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ପରିବେଷଣ, ପରେ ଅନୁକୂଳ ନ୍ୟୁ କ୍ରିଏସନ୍ ଡ୍ୟାନ୍ସ ଗ୍ରୁପ୍ର କଳାକାରମାନେ ଶ୍ରୀକୃଷ୍ଣଙ୍କ ରାସ ଉପରେ ନୃତ୍ୟ ପରିବେଷଣ କରିଥିଲେ। ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଲାଞ୍ଜିଆ ସୌରା ପରିବେଷଣ କରିଥିଲେ ନିଜର ପାରମ୍ପରିକ ନୃତ୍ୟ। ଏହା ସହିତ ଆକଲବୟ ଆଶ୍ରମ ବିଦ୍ୟାଳୟର କଳାକାରମାନେ ଆଦିବାସୀ ନୃତ୍ୟ ପରିବେଷଣ କରି ମଞ୍ଚକୁ ରଙ୍ଗୀନ କରିଦେଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ଚୈତି ମହୋତ୍ସବ ଦର୍ଶକଙ୍କ ପାଇଁ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଛି।
ଆଜି ଆମେ ଓଡ଼ିଶୀର ଅଭିନୟ କଲୁ ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଏଇଟା ଗୋଟେ କୃଷ୍ଣଙ୍କର ରାସ ଉପରେ ପରିବେଷିତ ଥିଲା, ଯେଉଁଠିକି ଆମେ କୃଷ୍ଣଙ୍କର ହୋଲି ଖେଳ, ଲବଣୀ ଚୋରା ଆଉ କେମିତି ସେ ଗୋପୀଙ୍କ ସହିତ ରାସ କରୁଥିଲେ ସେ ସବୁ ଆମେ ନୃତ୍ୟ ମାଧ୍ୟମରେ ଦର୍ଶାଇଥିଲୁ। ମଞ୍ଚଟି ବହୁତ ସଜସଜକୁ ଦେଖିଦେଲେ ବହୁତ ଖୁସି ଲାଗୁଛି, ଆଉ ମୋତେ ବେଶୀ ଖୁସି ଲାଗୁଛି ଏଥିପାଇଁ ଯେ ମୁଁ ଏଇ ରାୟଗଡ଼ା ମାଟିର ହେଉଛି ଝିଅ, ଆଉ ମୋତେ ଏଇ ମଞ୍ଚରେ ପରିବେଷଣ କରିବା ପାଇଁ ଯେଉଁ ସୁଯୋଗ ଦେଇଥିବାରୁ ମୁଁ ଆମ ଜିଲ୍ଲାପାଳଙ୍କ ପାଖରେ କୃତଜ୍ଞତା ଜଣାଉଛି। ମୋର ଧନ୍ୟବାଦ। ଦେଖନ୍ତୁ, ଚୈତି 2019 ଆଜି ମହା ସମାରୋହରେ ଆରମ୍ଭ ହୋଇଛି। ସାରା ଜିଲ୍ଲାବାସୀ ଏବଂ ବାହାରୁ ଆସିଥିବା ପ୍ରାୟ ସମସ୍ତେ ଆଜି ଖୁସି ଅଛନ୍ତି। ମା ମଞ୍ଜୁଘରେ ମନ୍ଦିରରୁ ଆଜ୍ଞାମାଳ ଆଣି ଜଗନ୍ନାଥଙ୍କଠାରୁ ମଧ୍ୟ ଆଜ୍ଞାମାଳ ଆଣି ଏହି ଯାତ୍ରା ଆରମ୍ଭ ଆଜି ହୋଇଛି। ଦେଖନ୍ତୁ 305 ଷ୍ଟଲ, ବିଭିନ୍ନ ପ୍ରକାର ଷ୍ଟଲ ହୋଇଛି ସରକାରଙ୍କ ତରଫରୁ, ମା ଏସ୍ଏଚ୍ଜିମାନଙ୍କ ତରଫରୁ ମଧ୍ୟ ବିଭିନ୍ନ ଆଜି ଆମର ସାମଗ୍ରୀ ବିକ୍ରି ହେବ ଏବଂ ଯେତେ ସବୁ ଆମର ଜିଲ୍ଲା ସାରା ରାଜ୍ୟ ସାରା ବିଭିନ୍ନ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆମେ ଆଣିଛୁ କଳାକାରମାନଙ୍କୁ, ସେମାନେ ତାଙ୍କର କଳା ଏଠି ପ୍ରଦର୍ଶନ କରିବେ। ତେଣୁ ଯେ କଳା ସଂସ୍କୃତି ପରମ୍ପରା ମାଧ୍ୟମରେ ଆଜି ଆମେ ସମସ୍ତେ ଖୁସିରେ ମାହୋଲ ଅଛି, ସାରା ଜିଲ୍ଲା ଆଜି ଉତ୍ସବ ମୁଖର ଅଛି। ତେଣୁ ମୁଁ ଆଜି ଆଉଥରେ ଆପଣ ସମସ୍ତଙ୍କୁ ଶୁଭକାମନା ଦେଉଛି। ମା ଅଧିଷ୍ଠାତ୍ରୀ ଦେବୀ ସମସ୍ତଙ୍କୁ ଶୁଭକାମନା କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ଏ 5 ଦିନ ବ୍ୟାପିଥିବା ଯେଉଁ ଯାତ୍ରାକୁ ଆନନ୍ଦରେ ଉପଭୋଗ କରନ୍ତୁ। ପବିତ୍ର ବୀର ମାଟି, ଏ ଜାନି ମାଟି, ଏ ଜେନା ମାଟି, ଏହି ଆଦିବାସୀ ମାଟିକୁ ମୁଁ ପ୍ରଥମେ ନମନ କରୁଛି। ଏହି ମାଟିର ସନ୍ଦେଶ ନେଇ ଆପଣମାନେ ସମସ୍ତେ ପୁରା ଓଡ଼ିଶାରେ, ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ଏହି ଆମର ସଂସ୍କୃତି, ଆମର ପରମ୍ପରାକୁ ପହଞ୍ଚାଇବାର ଆପଣଙ୍କ ପ୍ରୟାସକୁ ମୁଁ ସର୍ବପ୍ରଥମେ ସାଧୁବାଦ ଦେଉଛି। ଆଦିବାସୀର ପରମ୍ପରାକୁ ମଞ୍ଚ ମିଳିଛି, ଗରିବ ପରିବାରର ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଆଜି ଏତେ ବଡ଼ ଭବ୍ୟ ମଞ୍ଚ ମିଳିଛି, ସେଥିପାଇଁ ମୁଁ ତାଙ୍କୁ ଏବଂ ସମସ୍ତ ନେତୃତ୍ୱ, ସାଂସଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଦ୍ୱିତୀୟତଃ ଶାସନ ପ୍ରଶାସନ ମିଶିକି ହିଁ କୌଣସି ଗୋଟେ ଉତ୍ସବକୁ ଆମେ ସଫଳ କରିଥାଉ। ଜିଲ୍ଲାପାଳ ମହୋଦୟ ଏବଂ ଆଜି ଆମ ଗହଣରେ ଅଛନ୍ତି କେନ୍ଦ୍ରୀୟ ଆଡିସନାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ମଧ୍ୟ ଆଜି ଉପସ୍ଥିତ ହୋଇଛି ଅଛନ୍ତି। ସମସ୍ତେ ଅତ୍ୟନ୍ତ ପରିଶ୍ରମ କରିଛନ୍ତି, ଯାହାଦ୍ୱାରା ଆପଣ ଦେଖିପାରିବେ ଚାରିଆଡ଼େ ଏତେ ବଡ଼ ଆକାରରେ ଆଜି ରାୟଗଡ଼ାରେ ଏହି ମହୋତ୍ସବ ପାଳନ ହେଉଛି। ମହୋତ୍ସବ କେତେବେଳେ ଆମେ ପାଳନ କରିଥାଉ, ଯେତେବେଳେ ଆମେ ଖୁସି ହୋଇଥାଉ। ଆଜି ରାୟଗଡ଼ା ଖୁସି ଅଛି, ବିକାଶର ଧାରାରେ, ବିକାଶର ସ୍ରୋତରେ ସାମିଲ ହୋଇଛି, ଆଦିବାସୀ ପରମ୍ପରାକୁ ଆଗେଇ ନେବାକୁ ପ୍ରୟାସ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଇ ପୁନଃ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପଖନାଗୁଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବୃଦ୍ଧ ଶୌଚ କରିବାକୁ ଯିବାବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ବୃଦ୍ଧ ଜଣକ ହେଲେ ପଖନାଗୁଡ଼ା ଗାଁର ସମୁଦ ଗଣ୍ଡ। ସେ ଗତକାଲି ଘର କାମ ସାରି ସନ୍ଧ୍ୟାରେ ଶୌଚ କରିବା ପାଇଁ ଯାଇଥିଲେ। ଦୀର୍ଘ ସମୟ ପାଇଁ ସମ୍ଧୁ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଏ ବାବଦରେ ଥାନାରେ ଏତଲା ଦିଆଯାଇଥିଲା। ଡାବୁଗାଁ ପୋଲିସ ଓ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ସମ୍ଧୁଙ୍କର ମୃତଦେହ ଉଦ୍ଧାର କରିଥିଲା। ଏହି ଘଟଣାରେ ଡାବୁଗାଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସଞ୍ଜୀବ ଚାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର। କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ। 2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।